ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଆମର କୃଷି ଓଡ଼ିଶା ତରଫରୁ। କୃଷି ଓଡ଼ିଶା ତରଫ ମାନେ ଆମର ସିଏମ୍ କିଷାନ ଯୋଜନା ଯେଉଁ, ତାହାକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର ପଇସା ପାଇବା ଆଉ ନ ପାଇବା ଉପରେ ମାନେ କଥା ଉଠିଛି। ତ କେଉଁମାନେ ପଇସା ପାଇବେ, କେଉଁମାନେ ପଇସା ପାଇବେନି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ମୁଁ ଏଇ ଭିଡ଼ିଓରେ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଆଗରୁ ଆମର କ'ଣ ଗୋଟେ ହେଇଥିଲା ନା, ସିଏମ୍ କିଷାନ ଯୋଜନାରେ ଆମର ଆପ୍ଲାଏ କରିଦେଇଥିଲେ, ବାସ୍। କିଛି ସେତେବେଳେ ମାଗୁନଥିଲା ଆମର ଡକୁମେଣ୍ଟ, ବେଶୀ କିଛି ମାଗୁନଥିଲା, ବାସ୍ ଆପ୍ଲାଏ କରିଦେଇଥିଲେ। ତ ଏବେ କ'ଣ ହେଇଛି ନା, ସିଏମ୍ କିଷାନ ଯୋଜନାରେ ଗୋଟେ ନୂଆ ରୁଲ୍ ପୁଣି ଷ୍ଟାର୍ଟ ହେଇଯାଇଛି। ତ ସେଇଟା କିଛି ଲୋକ କରିଦେଇଛନ୍ତି ଆଉ କିଛି ଲୋକ କରିନାହାନ୍ତି। ସେଥିପାଇଁ ସରକାର ତାଙ୍କର ଟ୍ୱିଟର୍ ପେଜ୍ରେ ଏଟାକୁ ଛାଡ଼ିଛନ୍ତି। ଟ୍ୱିଟର୍ ଯେଉଁଟା ଆମର ଏକ୍ସ ପେଜ୍, ଏବେ ସେଇଟା ହେଇଯାଇଛି। ତ ସେଇଟା କ'ଣ ରହିଛି, ଚାଲନ୍ତୁ ସେଇ ବିଷୟରେ ଟିକେ ଜାଣିବା। ତ ଏଇଟା ଦେଖନ୍ତୁ, ସରକାର ତାଙ୍କ ଟ୍ୱିଟର୍ ପେଜ୍। ତ ମୁଁ ଦେଖାଇ ଦେଉଛି, ଯେଉଁ କୃଷି ଓଡ଼ିଶାରେ ଦେଖନ୍ତୁ ଏଇଟା ଛଡ଼ା ଯାଇଛି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି କ'ଣ ଲେଖାଯାଇଛି। ତ ସେ ତାଙ୍କର ଏକ୍ସ ପେଜ୍, ଯେଉଁଟା ଟ୍ୱିଟର୍ ଥିଲା, ବର୍ତ୍ତମାନ ଏକ୍ସ ହେଇଯାଇଛି ସେଇଟାକୁ। ସେଇଟା ମୁଁ ଆପଣଙ୍କୁ ଶୁଣଉ। ସେଥିରେ ସେ ଛାଡ଼ିଛନ୍ତି, କୃଷି ବିଭାଗ ଓଡ଼ିଶା ସରକାରଙ୍କର ଡିଜିଟାଲ କୃଷି ଅଧୀନ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ। ମାନେ ଦେଖନ୍ତୁ, ଏଇଟା ଯଦି ଆପଣମାନେ ଏଟାକୁ ଯଦି ଇଗ୍ନୋର କରିଦେଉଛନ୍ତି, ତ ଆପଣମାନେ ସିଏମ୍ କିଷାନ କେବେ ପାଇପାରିବେ ନାହିଁ। ଏଗ୍ରିଷ୍ଟାକ୍ରେ ଆପଣଙ୍କୁ ଯାହା ବି ହେଲେ ମାନେ ଅପଡ଼େଟ୍ କରିବାକୁ ପଡ଼ିବ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ୍ ନମ୍ବର ଏସବୁକୁ। ମାନେ ଏଗ୍ରିଷ୍ଟାକ୍ ମାନେ ଅଲଗା ସାଇଟ୍ ଗୋଟେ ଅଛି, ଯେଉଁଟାକି ଆପଣ ଜନସେବା କେନ୍ଦ୍ର ଯାଇ କରାଇ ପାରିବେ। ନିଜେ ମୋବାଇଲ୍ ମାଧ୍ୟମରେ କେବେ କରିବାକୁ ଚେଷ୍ଟା କରନ୍ତୁନି, କାରଣ ଭୁଲ ଭାଲ ହେଇଗଲେ ଆପଣ ପଇସାଟି ପାଇପାରିବେ ନାହିଁ। ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ କୁହନ୍ତୁ କି ମୋର ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ ହେବା ନିହାତି ଜରୁରୀ, ମୋତେ ଏଟାକୁ ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ଆଉ ଯଦି ବି ଆପଣ ରେଜିଷ୍ଟ୍ରେସନ୍ ହେଇଛି କି ନ ହେଇଛି, ତାହେଲେ ଏଇଟା ମଧ୍ୟ ଆପଣଙ୍କୁ ଜନସେବା କେନ୍ଦ୍ର ବାଲା କହିଦେବେ। ଆଉ ଯଦି ଜାଣିପାରୁନାହାନ୍ତି କି ଜନସେବା କେନ୍ଦ୍ର ବାଲା ଆପଣଙ୍କୁ ଠକିକି ପଇସା ନେଉଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଏ ବାବଦରେ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କର ନାଁରେ ଜମି ରେକର୍ଡ଼ ନାହିଁ, ମାନେ ଆପଣଙ୍କର ବାପାଙ୍କ ନାଁରେ ଅଛି କିମ୍ବା ଆପଣଙ୍କର ଜେଜେଙ୍କ ନାଁରେ ଅଛି ଏବଂ ସେମାନେ ବର୍ତ୍ତମାନ ମୃତ ଅବସ୍ଥାରେ ଅଛନ୍ତି, ମରିଯାଇଛନ୍ତି, ତ ତା ପକ୍ଷରେ କ'ଣ କରାଯିବ ନା, ଆପଣ ପ୍ରଥମେ କ'ଣ କରିବେ ନା, ତାଙ୍କର ଡେଥ୍ ସାର୍ଟିଫିକେଟ୍ଟି ଆଣିବେ, ସେଇ ଜନସେବା କେନ୍ଦ୍ରକୁ ଯିବେ। ସେମାନଙ୍କର ଗୋଟେ ସାଇଟ୍ ଅଛି, ଆର୍ ଓ ଆର୍ ପେଜ୍, ସେଥିରେ ଯାଇକି ସେମାନେ ଅପଡ଼େଟ୍ କରାଇଦେବେ, ଯାହାଦ୍ୱାରା କି ଆପଣମାନେ ମାନେ ଗଭର୍ଣ୍ଣମେଣ୍ଟ ଜାଣିଯିବ କି ଆପଣମାନେ ତାଙ୍କର ପୁଅ କିମ୍ବା ତାଙ୍କର ଯିଏ ବି ହୁଅନ୍ତୁ, ସେମାନେ ଜାଣିଯିବେ, ଯାହାଦ୍ୱାରା କି ଆପଣ ପିଏମ୍ କିଷାନ ଆଉ ସିଏମ୍ କିଷାନ ଦୁଇଟି ଯାକ ମଧ୍ୟ ପାଇପାରିବେ। ଏହିପରି ଭାବରେ ରେଜିଷ୍ଟ୍ରେସନ୍ କରାଇପାରିବେ। ଆପଣ କେବେ ନିଜେ କରିବାକୁ ଚେଷ୍ଟା କରନ୍ତୁନି। ଜନସେବା କେନ୍ଦ୍ର ନିହାତି ଯାଆନ୍ତୁ ଏବଂ ଜନସେବା କେନ୍ଦ୍ର ସାଙ୍ଗରେ କଣ୍ଟାକ୍ଟ ରଖନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଫଳପ୍ରଦ ହୋଇପାରିବେ। ଶେଷରେ ମୁଁ ଆଉ ଥରେ ତା ନାଁ ଟିକେ କହି ରଖୁଛି। ଏଗ୍ରିଷ୍ଟାକ୍ କୃଷକ ଯେଉଁ ପଞ୍ଜୀକରଣ ହେଉଛି, ଆପଣ ସେଇଥିରେ ଯାଇକି ପଞ୍ଜୀକରଣ କରାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।